ସାଙ୍ଗମାନେ, ଏଠାରେ ଗୋଟିଏ ଝିଅଟିର ମୁଣ୍ଡର ବାଳ ଗୁଡ଼ିକ ମୋଡି ମୋଡିକା ହୋଇଯାଇଥିଲା ଆଉ ତା ମୁଣ୍ଡରେ ଥିବା ମୋଡି ମୋଡିକା ବାଳ ପାଇଁ ସେ ବହୁତ ହଇରାଣ ହେଉଥିଲା। ତାପରେ ସେ ଝିଅଟି ଯୁଆଡେ ବି ଯାଉଥିଲା, ତାର ସାଙ୍ଗମାନେ ତାକୁ ହଇରାଣ କରୁଥିଲେ। ଆଉ ସେଇ ଝିଅଟି ନିଜର ମୋଡି ମୋଡିକା ବାଳ ପାଇଁ କୌଣସି କାମକୁ ବି ଠିକ ଭାବରେ କରିପାରୁନଥିଲା। ଦିନେ ସେଇ ଝିଅଟି ଟିଭିରେ ଏକ ବାଳ ସିଧା କରିବାର ମେସିନ ଦେଖୁଛି। ତାପରେ ସେଇ ଝିଅଟି ସେଇ ମେସିନ କୁ କିଣି କରି ଆଣୁଛି ଆଉ ସେଇ ମେସିନ ସାହାଯ୍ୟରେ ତା ମୁଣ୍ଡର ବାଳକୁ ସିଧା କରିବାକୁ ଲାଗୁଛି। ଆଉ ସେଇ ଝିଅଟି ବହୁ ପରିଶ୍ରମ କଲା ପରେ ତାର ବାଳ ଗୁଡ଼ିକୁ ସିଧା କରିଦେଉଛି ଆଉ ତାର ବାଳ ସିଧା ହେବାରୁ ସେ ବହୁତ ଖୁସି ହେବାକୁ ଲାଗୁଛି। କିନ୍ତୁ ସେ ଝିଅଟିର ଭଉଣୀର ବାଳ ଗୁଡ଼ିକ ମୋଡି ମୋଡିକା ଥିଲା। ତାପରେ କିଛି ଦିନ ବିତିଗଲା ପରେ ସେ ଝିଅଟିର ସେଇ ମୋଡି ମୋଡିକା ବାଳ କଥା ମନେ ପଡୁଛି ଆଉ ତାର ମୋଡି ମୋଡିକା ବାଳ କଥା ଭାବି ସେ ବହୁତ ମନ ଦୁଃଖ କରୁଛି। ତାପରେ ସେ ଝିଅଟିର ସାନ ଭଉଣୀ ବର୍ଷାରେ ଓଦା ହେଇ ଖେଳୁଥିଲା ଆଉ ସାନ ଭଉଣୀକି ଦେଖି ବଡ ଭଉଣୀ ବର୍ଷାରେ ଓଦା ହେବାକୁ ଆସୁଛି। ଆଗକୁ ସେ ଝିଅଟିର କଣ ହେଉଛି ଜାଣିବା ଆଗରୁ ଆପଣ ମାନେ ଯଦି ଗୋଟିଏ ଝିଅ ହେଇଥିବେ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପୁଅ ହେଇଥିଲେ କମେଣ୍ଟରେ ତମ ନାଁ ଲେଖି ଦିଅନ୍ତୁ। ତାପରେ ସେ ଝିଅଟିର ମୁଣ୍ଡରେ ବର୍ଷା ପାଣି ପଡିବା ଫଳରେ ତା ସିଧା ଥିବା ଚୁଟିଟି ମୋଡି ମୋଡିକା ହୋଇଯାଉଛି ଆଉ ତାର ସିଧା ବାଳ ମୋଡି ମୋଡିକା ହୋଇଯିବାରୁ ସେ ମନ ଦୁଃଖ କରୁଛି।